ନମସ୍କାର, ବ୍ଲେସିଂ ଲିଅନ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ନବରାତ୍ରି ପୂଜା ଆରମ୍ଭ ହେଉଛି। ତେବେ ଆସନ୍ତୁ ଜାଣିବା କେବେଠାରୁ ନବରାତ୍ରି ପୂଜାର କଳସ ସ୍ଥାପନା କରିବା ଆଉ ମହାଷ୍ଟମୀ ପୂଜା 2 ତାରିଖ ନା 3 ତାରିଖରେ କରାଯିବ। ସେପ୍ଟେମ୍ବର ମାସର 26 ତାରିଖ ସୋମବାର ଠାରୁ ହିଁ ଶ୍ରୀ ଦୁର୍ଗା ଦେବୀଙ୍କର ନବଦିନାତ୍ମକ ପୂଜା ଆରମ୍ଭ ହେଉଛି। ଓଡ଼ିଆ ମାସ ଅନୁସାରେ ଦୁର୍ଗା ପୂଜା ଆଶ୍ୱିନ ମାସରେ ହିଁ ଅନୁଷ୍ଠିତ ହୋଇଥାଏ। ଆପଣ ନବରାତ୍ରି ପୂଜା କରୁଥିଲେ ବା କେହି କେହି ଯଦି ନୂଆ କରିବା ପାଇଁ ଆଗ୍ରହୀ ଅଛନ୍ତି, ତେବେ ଏହି 26 ତାରିଖ ଦିନ ହିଁ ଆପଣ କଳସ ସ୍ଥାପନା କରିପାରିବେ। କଳସ ସ୍ଥାପନା କରିବା ପାଇଁ ଶୁଭ ସମୟ, ଦୁଇଟା ଶୁଭ ସମୟ ରହିଛି। ଗୋଟେ ଶୁଭ ସମୟ ହୋଇଛି ସକାଳ, ଯେଉଁ ସକାଳ ଓଳି 8ଟା 50 ମିନିଟ୍ରୁ ଆରମ୍ଭ ହୋଇକି 10ଟା 25ରେ ଶେଷ ହେଉଛି। ଆପଣ ୟା ମଧ୍ୟରେ ମଧ୍ୟ କଳସ ସ୍ଥାପନା କରିପାରିବେ। ଆଉ ଗୋଟେ ଶୁଭ ସମୟ ରହିଛି, ଦିନ 3ଟା 11 ମିନିଟ୍ରୁ ଆରମ୍ଭ ହେଉଛି, 5ଟା 35 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଆପଣ ୟା ମଧ୍ୟରେ ମଧ୍ୟ କଳସ ସ୍ଥାପନା କରିପାରିବେ। କଳସ ସ୍ଥାପନା ଆଉ ପୂଜାର ପୁରା ବିବରଣୀ ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ମୁଁ କହିବି। ମହାଷ୍ଟମୀ ପୂଜା ତ ଆମେ ସମସ୍ତେ କରୁ, ତ ସେଇ ମହାଷ୍ଟମୀ ପୂଜାଟି 3 ତାରିଖ, ଅକ୍ଟୋବର 3 ତାରିଖ ସୋମବାରରେ ପଡ଼ୁଛି। ମହାଷ୍ଟମୀ ବ୍ରତ, ଯେଉଁଟାକି ଦୁର୍ଗାଷ୍ଟମୀ ବ୍ରତ ମଧ୍ୟ କୁହନ୍ତି, ସେଇଟା ଉଭୟ ନାରୀ ଆଉ ପୁରୁଷମାନେ ଏହି ବ୍ରତ ରଖିଥାନ୍ତି। ମାଆଙ୍କଠାରେ ନିଜର ମନ କଥା ଜଣେଇଥାନ୍ତି ସେଇ ବ୍ରତ ରଖିକି, କାହିଁକିନା ମା' ହେଉଛନ୍ତି ଆମର ସର୍ବମଙ୍ଗଳା। ସେ ସମସ୍ତଙ୍କର ମଙ୍ଗଳ କରିବା ନିମନ୍ତେ ଏହି ଧରାପୃଷ୍ଠକୁ ହିଁ ଅବତାର ଗ୍ରହଣ କରିଥିଲେ। ତେଣୁ ସେଇ ମାଆଙ୍କଠାରେ ଆମେ ସମସ୍ତେ ନିଜର ଗୁହାରି ଜଣେଇଥାଉ, ପୂଜା ଅର୍ଚ୍ଚନା କରିଥାଉ। ମହାଷ୍ଟମୀ ବ୍ରତ 3 ତାରିଖ ଦିନ ହିଁ କରିବେ, କାରଣ ସେଇଦିନ ଅଷ୍ଟମୀ ତିଥି ସହିତ ନବମୀ ତିଥି ମିଶିକି ରହୁଛି। ଏହି ତିଥିରେ ବ୍ରତ ଯଦି ଆମେ ରଖିବୁ, ଦୁର୍ଗାଷ୍ଟମୀ ବ୍ରତ, ସେଇଟା ବହୁତ ହି ଶୁଭ ଫଳ ମିଳିଥାଏ। ତେଣୁ ସେଇଦିନ 3 ତାରିଖ ଦିନ ହିଁ ଅଷ୍ଟମୀ ବ୍ରତ ଆପଣ ରଖନ୍ତୁ। ନବରାତ୍ରିର ନବମୀ ପୂଜା ଅକ୍ଟୋବର 4 ତାରିଖରେ ପଡ଼ୁଛି। ସେଇଦିନ ମା ସିଦ୍ଧିଦାତ୍ରୀଙ୍କର ପୂଜା ରହିଥାଏ। ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରିସାରିଲା ପରେ ଆପଣ ମାଆଙ୍କୁ 9ଟା 37 ମିନିଟ୍ ପର୍ଯ୍ୟନ୍ତ ରହୁଛି ନବମୀ ତିଥି ଯେହେତୁ, ସେଇ ତାପରେ ଆପଣ ମାଆଙ୍କୁ ହିଁ ବିଦାୟ ଦେବେ। ମାଆଙ୍କୁ ପ୍ରଣାମ କରିବେ, ମାଆଙ୍କୁ ଫୁଲ ଦେବେ, ଧୂପ ଦେବେ, ମାଆଙ୍କୁ ସବୁକିଛି ଫଳ ଭୋଗ ଦେଇ ଅର୍ପଣ କରି ମାଆଙ୍କୁ ବିଦାୟ ଦେବେ। କିନ୍ତୁ ଯେଉଁ ପୂଜାରେ ବ୍ୟବହୃତ ହୋଇଥିବା ସାମଗ୍ରୀ, ଯେମିତିକି ମାଟି କଳସ ବା ପିତ୍ତଳ କଳସର ପାଣି, ଫୁଲ, ଆମ୍ବ ଡାଳ ଇତ୍ୟାଦି, ଏସବୁ ଜିନିଷ ଯେଉଁ ପୂଜାର ସାମଗ୍ରୀ, ବ୍ୟବହୃତ ସାମଗ୍ରୀ, ସେସବୁକୁ ତା ଦିନ ସକାଳେ, ଅର୍ଥାତ୍ ଯେଉଁଟାକି ଦଶହରା ଦିନ, ଗୋଟେ ନଦୀ ବା ପୋଖରୀ ପାଣିରେ ହିଁ ଭସେଇ ଦେବେ। ତାପର ଦିନ ଦଶହରା ପଡ଼ିଥାଏ। ତାପର ଦିନ ଦଶହରାରେ ମଣ୍ଡା ପିଠା ତିଆରି ହୋଇଥାଏ। ଦୁର୍ଗା ପୂଜାରେ ତ ଦଶହରାରେ ମଣ୍ଡା ପିଠା ମାଆଙ୍କ ଉଦ୍ଦେଶ୍ୟରେ ତିଆରି କରନ୍ତି, ସନ୍ତାନମାନେ ଖାଇଥାନ୍ତି। ମାଆମାନେ ସେଦିନ ମଧ୍ୟ ବ୍ରତ ରଖିଥାନ୍ତି ନିଜ ସନ୍ତାନମାନଙ୍କର ମଙ୍ଗଳ କାମନା ନିମନ୍ତେ। ନବରାତ୍ର ପୂଜା ଘରେ କରିଲେ ଘରର ସୁଖ ସମୃଦ୍ଧି ବଢ଼ିଥାଏ, ତା ସହିତ ଘରର ସଦସ୍ୟମାନଙ୍କର ମଙ୍ଗଳ ସାଧନା ମଧ୍ୟ ହୋଇଥାଏ। ମାଆଙ୍କୁ ଯେତେ ଅନ୍ତରରୁ ଆପଣ ଡାକିବେ ନା, ମା ନିଶ୍ଚିତ ରୂପରେ ଆପଣଙ୍କ ଡାକ ଶୁଣିବେ। ଆପଣଙ୍କ ପରିବାର ଉପରେ ଟିକେ ବି ଆଞ୍ଚ ଆସିବାକୁ ଦେବେ ନାହିଁ। ସର୍ବଦା ଘଣ୍ଟ ଘୋଡ଼େଇ ରଖିବେ। ସେ ପରା ମା। ମା ଯେମିତି ତାଙ୍କ ପିଲାମାନଙ୍କୁ ଭଲ ପାଆନ୍ତି, ସେମିତି ଦୁର୍ଗା ମା ସିଏ ବି ଆମ ସମସ୍ତଙ୍କୁ ବହୁତ ହି ଭଲ ପାଆନ୍ତି। ଏହା ଥିଲା ନବରାତ୍ର, ମହାଷ୍ଟମୀ ଓ ମାଆଙ୍କର ବିଦାୟ କେବେ ଓ କେଉଁ ସମୟରେ ନେବେ, ତା ଉପରେ ଗୋଟେ ସଂକ୍ଷିପ୍ତ ବିବରଣୀ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।